ସବୁଠୁ ବଡ଼ ପ୍ରଶ୍ନ ଯେ ଗତକାଲି ଯେତେବେଳେ ସାଧାରଣ ଏଫଆଇଆର୍ଟି ମାଗିବା ପାଇଁ ଚାର ଚାରୋଟି ବିଧାୟକ ରାଜ୍ୟ ସାଧାରଣ ସମ୍ପାଦକ ବିଜେପି କର୍ମୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ କିନ୍ତୁ ସେ ଏଫଆଇଆର୍ କପି ପୋଲିସକୁ ଦେବା ପାଇଁ 3 ଘଣ୍ଟାରୁ ଉର୍ଦ୍ଧ ଲାଗିଥିଲା କାହିଁକି ନା ସାମାନ୍ୟ ଯଦି ଏଫଆଇଆର୍ କପି ଦେବା ପାଇଁ 3 ଘଣ୍ଟା ଲାଗୁଛି ତ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର ଭୂମିକା କିପରି ଭାବରେ ଏଠି ସ୍ପଷ୍ଟ ବାରି ହେଉଛି ତ ଆପଣ ପୋଲିସର ଭୂମିକାକୁ ଏଠି କେଉଁଠି ନା କେଉଁଠି ବିଜେପିର କର୍ମକର୍ତ୍ତା ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି ଆମ ସହିତ ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି ସିଧାସଳଖ କିଛି ଆଲୋଚନା କରିବା ଆଜ୍ଞା ଆପଣଙ୍କ ଲୋକପ୍ରିୟ ବିଧାୟକ ଅଞ୍ଚଳ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ବିକାଶରେ ବାଧା ସୃଷ୍ଟି କରୁଛନ୍ତି କି ପୋଲିସ ଏବଂ ପ୍ରଶାସନ ସବୁ ଆଜି ମିଶି ଯାଇଛନ୍ତି କି ପୋଲିସ ଆଉ ପ୍ରଶାସକ ଦୁଇଜଣ ଯାକ ବାଧା ସୃଷ୍ଟି କରୁଛନ୍ତି ଆଉ ଏଇ ଯୋଉ ଆମର କିଳିମଣି ବିଡ଼ିଓଟା ବୋଲେ ଗାଲୁଆଟା ଗାଲୁଆଟା କୌଣସି କାମ କଲେ ସେ ଶୁଣେନି ଇଆଡ଼େ ହଁ ବୋଲିବ ପଛପଟେ ନାଇଁ ନା କରିଦେବ ଏଇ ଏଇ ଟାଇପ୍ର ସେ ଲୋକ ଭିଡ଼ିଓଟା।